ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ନିହାତି ଭଲରେ ଥିବେ, ଅଧିକା ଟିକେ ଶୀତ ହେଉଥିବ, କିନ୍ତୁ ସମସ୍ତେ ଭଲରେ ଥିବେ। ଆଉ ଆଜି ୱେଲକମ୍ ମାଇ ଟୁ ୟୁଟ୍ୟୁବ୍ ଚ୍ୟାନେଲ। ଆଉ ବହୁତ ପୁରା ସକାଳ ଫ୍ରେଶ୍ ଫ୍ରେଶ୍ ଲାଗୁଛି, କାହିଁକିନା ଟିକେ ଟିକେ ଖରା ବାଜୁଛି, ବହୁତ ଜୋରରେ ଶୀତ ତ ପଡ଼ୁଛି, ଗାଧେଇବା ପାଇଁ ବି ଡର ଲାଗୁଛି, ଏତେ ଜୋରରେ ଶୀତ ହେଉଛି। ଏବେ ଉପର ରୁମ୍ରେ ଅଛି, ମୋ ବେଡ୍ରୁମ୍ରେ ଅଛି। ଏବେ ତଳକୁ ଚାଲିଲି, ଏବେ ତଳକୁ ଯିବାର ଅଛି। ଏବେ ଫାଷ୍ଟ ଚା କରିକି ଟିକେ ପିଇଦେବା, ତାପରେ ଆଉ କ'ଣ ଆଜିର କ'ଣ ରୋଷେଇ ଆଉ କ'ଣ ବ୍ରେକଫାଷ୍ଟ ହେଉଛି ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ ଆଜି ତ ପ୍ଲାନିଂ ଅଛି, ଉପମାକୁ ଆଳୁ ମଟର ତରକାରୀ ହେବାର ଅଛି, ଦେଖିବା କ'ଣ ହେଉଛି। ପ୍ଲାନିଂ ତ ଅଛି, ଆଳୁ ମଟର ତରକାରୀକୁ ଉପମା, ତାପରେ ଆଜି ମୁଁ ଶୁଖୁଆ କିଣିଛି, ଶୁଖୁଆ ବହୁତ ଦିନର ଇଚ୍ଛା ଥିଲା ଶୁଖୁଆ ମାନେ ଖାଇବା ପାଇଁ, ତ ଆଜି ଆସିଲା, ମାନେ ଶୁଖୁଆ ଆଣିଥିଲା, ତାପରେ କିଣିଛି ଶୁଖୁଆ। ଏବେ ସକାଳୁ ସକାଳୁ ଆଗ ଆଜି ଶୁଖୁଆ କିଣା ହେଲା, ଚିଙ୍ଗୁଡ଼ି ଲୁଣି ସବୁ ଏମିତି କିଣା ହେଇଛି, ମୁଁ ଦେଖେଇବି ଆପଣମାନଙ୍କୁ ମୋ ଶୁଖୁଆ କିଣା, ଶୁଖୁଆ କେମିତି କିଣିଛି, ଅଳ୍ପ ଅଳ୍ପ ସବୁଠୁ କିଣିଛି, କେହି ଖାଇବେ କି ନାହିଁ ବୋଲି, କାହିଁକିନା ଘରେ ତ ଠିକ ଖାଆନ୍ତିନି ଶୁଖୁଆ, ମୁଁ ଫାଷ୍ଟ କିଣିଛି, ଆମେ ମାନେ ଖାଉ, ନାନୀକୁ ମୁଁ ଖାଉ, ଆଉ ରନିତ୍ର ବାବା ଟିକେ ଟିକେ ଖାଆନ୍ତି, ଆଉ ଭାଇଜମା ବି ସେ ଖାଆନ୍ତିନି ଶୁଖୁଆ। ଆଉ ଦେଖିବା ଶୁଖୁଆ ମୁଁ କିଣିଛି, ଦେଖେଇବି ଆପଣମାନଙ୍କୁ, ବହୁତ ଥଣ୍ଡା, ମୋର ନାକରୁ ପାଣି ବାହାରି ଯାଉଛି, ଥଣ୍ଡା ହେଇଯାଉଛି ମୋତେ ବହୁତ, ପୁରା ବେଶୀ ଥଣ୍ଡା ହେଲେ ମୋର ଟନ୍ସିଲ୍ ବାହାରିଯାଏ। ଦେଖନ୍ତୁ କେତେ ସୁନ୍ଦର ପାରା ଦୁଇଟା ରଖିଛି, ଏଠି କ୍ୟୁଟ୍ ପାରା, ହ୍ୱାଇଟ୍ କଲର୍, ପାରା ଦୁଇଟା କେତେ ସୁନ୍ଦର ଲାଗୁଛନ୍ତି, ସକାଳୁ ସକାଳୁ ଦେଖିଦେଲେ ମନ ଖୁସି ହେଇଯାଏ। କେତେ ସୁନ୍ଦର ପାରା, ସବୁ ଏମିତି ମୁଁ ରଖିଛି ଛୋଟ ଛୋଟ ଜିନିଷ। ଭଲ ଲାଗିଲେ ନିହାତି କମେଣ୍ଟରେ କହିବେ କେମିତି ଲାଗୁଛି ମୁଁ ରଖିଥିବା ଜିନିଷ, ଏମିତି ଲକରେ ରଖିଛି ସବୁ। ଯେତେ ତ ଟେଡ଼ି ଅଛି ସବୁ ଘର ଫୁଲ୍ ହେଇଯିବ, କିନ୍ତୁ ଆହୁରି ମୁଁ ରଖିନି ସବୁ, ଏଗୁଡ଼ା ଅଛି ଅଳ୍ପ ରଖିଛି କିଛି, କାହିଁକିନା ରିଦ୍ଧି ବହୁତ ବି ନଷ୍ଟ କରିସାରିଲାଣି ଟେଡ଼ି ଗୁଡ଼ା, ସେ ଖେଳିଲେ ମାନେ ସବୁ ନଷ୍ଟ କରୁଛି, ଏବେ ମୁଁ ରଖିଛି ଯାହା ଏତିକି। ବହୁତ ତ ଟେଡ଼ି ଅଛି କିନ୍ତୁ ଆହୁରି ବି ରଖିନି, ଏବେ ମୋ ରୁମ୍ରେ ରଖିଛି। ଆପଣମାନଙ୍କୁ ମୋ ରୁମ୍ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ, ଛୋଟ ଛୋଟ କସନ୍। ମୁଁ ମ୍ୟାରେଜ୍ ବେଳରୁ ମୁଁ ମ୍ୟାରେଜ୍ ବେଳେ ଆଣିଥିଲି, 10 ବର୍ଷ ହେଲାଣି ଅଛି, ଦେଖ ପୁରା ନୂଆ। ମୁଁ ମ୍ୟାରେଜ୍ ବେଳେ ମୁଁ ଆଣିଥିଲି ଫାଷ୍ଟ ଏଇ କଣ୍ଢେଇଟା ବି ଆଣିଥିଲି ମୋ ମ୍ୟାରେଜ୍ ବେଳେ, ମାନେ ଫାଷ୍ଟ କି ଯାଇଥିଲୁ ଅନୁଗୁଳ ବୁଲିବା ପାଇଁ, ତାପରେ ନୂଆ ନୂଆ ମ୍ୟାରେଜ୍ ହେଇଥିଲା, ସେଇ ଟାଇମ୍ରେ ମୁଁ ଏଇଟା ଆଣିଥିଲି, ଇଏ ବି ଅଛି 10 ବର୍ଷ ହେଲାଣି, ମୋତେ ବହୁତ ପସନ୍ଦ ଟେଡ଼ି। ଉପରେ ବି ରଖିଛି ଛୋଟ ଛୋଟ, ଯେତେ ଦେଖୁଛନ୍ତି ଆପଣ ପ୍ରାୟ ଟେଡ଼ି, ସେଗୁଡ଼ା ସବୁ ମୋ ଭଉଣୀ ଦେଇଛି, ସବୁ ମୋ ଭଉଣୀ ପ୍ରାୟ ଟେଡ଼ି ଗୁଡ଼ା ଦେଇଛି କିଣିକି। ଏବେ ଯିବା ତଳକୁ, ତଳେ କ'ଣ ହେଉଛି ନିହାତି ଦେଖିବି ଆପଣମାନଙ୍କୁ, ଆଜି କ'ଣ କ'ଣ ରୋଷେଇ ହେବ। ବଡ଼ ମାଛ ତ ବି ଆସିଛି, ଯଦି ବଡ଼ ମାଛ ଶୁଖୁଆ, ଆଉ ଶୁଖୁଆ ଖାଇବାର ବହୁତ ଇଚ୍ଛା ଅଛି, ଶୁଖୁଆ କିନ୍ତୁ ଖାଇବି, କିନ୍ତୁ ବଡ଼ ମାଛ ତା ସାଙ୍ଗରେ ହେବ, କବାଟ ଖୋଲିଦେବା, ବାଲକୋନିରୁ ଟିକେ ଆସିବ ଖରା, ଏବେ ଚାଲିଲି ତଳକୁ।
ଏବେ ବ୍ରେକଫାଷ୍ଟରେ ଉପମା, ସବୁ ଭେଜିଟେବଲ୍ ପଡ଼ିକି ଉପମା ହେଇଛି, ସୁଜି ସିମେଇ ଉପମା ମିଶିକି ଦେଖ କେତେ ସୁନ୍ଦର ହେଇଛି କଲର୍ଟା। ଆଜି ବ୍ରେକଫାଷ୍ଟରେ ସମସ୍ତେ ଖାଇବୁ ଉପମାକୁ। ଆଜି ଆଳୁ ମଟର ତରକାରୀ, ଆଳୁ ମଟର ତରକାରୀ ବି ବହୁତ ସୁନ୍ଦର ହେଇଛି। ଆଜିର ବ୍ରେକଫାଷ୍ଟ ନାନୀ ତିଆରି କରୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର। ନାନୀ ତ ଉପମା କଲେ ସେ ବହୁତ ଟେଷ୍ଟି ଲାଗେ, କାହିଁକିନା ନାନୀ ଉପମା କରନ୍ତି, ମୁଁ କରେ କିନ୍ତୁ ନାନୀ ସେ ବେଶୀ ସବୁ ଆଇଟମ୍ ଉପମା କରନ୍ତି। ସୁଜି ସିମେଇ ସବୁ ମିଶାଇକି ଭେଜିଟେବୁଲ ସବୁ ପକାଇକି ଉପମା ତିଆରି ହେଇଛି, କେତେ ସୁନ୍ଦର ହେଇଛି, କେତେ ସୁନ୍ଦର କଲର୍ ଦେଖାଉଛି। ଏବେ ସମସ୍ତେ ଖାଇବୁ ବ୍ରେକଫାଷ୍ଟ, ଶୀତରେ ବହୁତ ଜୋରରେ ଶୀତ ହେଉଛି, ମୁଁ ଏବେ ଚା ଥରେ ପିଇ ଦେଇଛି, ଏବେ ଖାଇବୁ, ଖାଇସାରିଲା ପରେ ଦେଖା ହବା। ବଡ଼ ବଡ଼ ହେଲେ ସେ ଦେଖିବା ମୁଁ କୋଉ କୋଉ ଶୁଖୁଆ ସବୁ କିଣିଛି। ଏବେ ଚିଙ୍ଗୁଡ଼ି, ଲୁଣି, ଆଉ ଗୋଟେ ପୁରା ଛୋଟ ଛୋଟ ପୁରା ଚିଙ୍ଗୁଡ଼ି, ସରୁ ଚିଙ୍ଗୁଡ଼ି ସବୁ ଏଇତିକ ମୁଁ କିଣିଛି 120 ଟଙ୍କାର। ମାକୁ ଆଳୁ ମଟର ତ ତରକାରୀ ହେଇସାରିଲାଣି, ଖାଇବି ସାରିଲୁଣି, ଏବେ ମାଛ ଭଲ ଚାଲିଛି। ବହୁତ ବଡ଼ ମାଛଟା, ମାଛ ଭଜାବ ଯେତିକ ଜମା 2 ପିସ୍ ଭଜା ଯାଇଛି। ଚାଟି ବି ଲାଇଟର୍କୁ ଦେଖିଲେ ଡରିବ, କେତେ ବଡ଼ ଲାଇଟର୍। ଭାକୁର ମାଛ, ମାଛ କିଏ ଖାଇବ? ରେଡ଼ି ଖାଇବ, ତୁ କିଛି ନ ଖା, ତୁ କ'ଣ ଖାଇବୁ? ଖାଲି କେକ୍ ଖାଇବୁ? ହଉ ଚାଲ। ମା ପୁରୁଲ ମାମା, କିଏ ମୁଣ୍ଡ ଖାଇବ, କିଏ ମୁଣ୍ଡ ଖାଇବ, କୋଉଟା ଖାଇବ ମୁଣ୍ଡ? କିଏ ମାଛ ମୁଣ୍ଡ ଖାଇବ? କେହି, ତମେ ଦୁଇଜଣ କେହି ଖାଇବନି ହେଲା। କଣ ଖାଇବ? ଏବେ ପଖାଳ ଖାଇବୁ। ସକାଳେ ତ ଉପମାକୁ ଆଳୁ ମଟର ତରକାରୀ ହେଇଥିଲା, ଖାଇଥିଲୁ। ତାପରେ ଆଜି ମାନେ ବେଳା ଟାଇମ୍ଟା ପଖାଳ ଖାଇବୁ, କାହିଁକି ନା ମାଛ ଭଜା ଆଉ ପଖାଳ ଆଉ ଶୁଖୁଆ କିଣିଥିଲି। ଶୁଖୁଆ ଆଜି ଖାଇବନି, କାହିଁକିନା ବଡ଼ ମାଛ ଅଣାଯାଇଥିଲା, ସେଥିରେ ଖାଇବୁ। ଆଉ ଆଜି ଶୁଖୁଆ ଭାଜିନୁ, କାହିଁକିନା ବଡ଼ ମାଛ ଆସିଛି, ସେଇଥିପାଇଁ ବଡ଼ ମାଛରେ ଖାଇଦେବା। ଶୁଖୁଆ ମାନେ ଏତେ ଆମିଷ ଖାଇବାଟା ଭଲ ନୁହେଁ, କିନ୍ତୁ ସେଥିପାଇଁ ବଡ଼ ମାଛରେ ଖାଇଦେବୁ। ଏବେ ମାଛ ଭଜା ହେଇଛି, ଭାକୁର ମାଛ ଭଜା ଭାଜି ହେଇଛି, ପଖାଳ ଖାଇଦେବୁ। ଏବେ ତ ଆମେ ପଖାଳ ଖାଇବୁ, ଏବେ ଖାଇସାରିଲେ ମୁଁ ଏଇଠି ତ ଭିଡ଼ିଓ ଟିକେ ରଖୁଛି। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିଲା ତାହେଲେ ଲାଇକ୍ ଶେୟାର କମେଣ୍ଟ ନିହାତି କରନ୍ତୁ, ଆଉ ସବସ୍କ୍ରାଇବ କରିଦିଅନ୍ତୁ। ରଖୁଛି, ଟାଟା, ବାଏ ବାଏ।